ନମସ୍କାର, ମୁଁ ସୁଜାତା, ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। କୋରାପୁଟ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର ଅବହେଳାରୁ ଦୀର୍ଘ 24 ଘଣ୍ଟା ରାସ୍ତା ଜାମ୍। ଗତକାଲି ମଧ୍ୟରାତ୍ରରେ ଅବିଶ୍ରାନ୍ତ ବର୍ଷା ଯୋଗୁଁ 26 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ମୋହନପଡ଼ାଠାରେ ମାଟି ଦବିଯିବାରୁ ଦୀର୍ଘ 24 ଘଣ୍ଟା ଧରି ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଗାଡ଼ି ରାସ୍ତା ଉପରେ ଠିଆ ହୋଇଥିବା ବେଳେ ସାଧାରଣ ଯାତ୍ରୀଙ୍କଠୁ ଧରି କଲେଜ ପିଲାମାନେ, ଏପରିକି ଆମ୍ବୁଲାନ୍ସ ବି ଏହି ରାସ୍ତାରେ ଫସି ଯାଇଥିବା ଦେଖିବାକୁ ମିଳିଥିଲା। ଏପରିକି କିଛି ଯାତ୍ରୀ ଆଉ କଲେଜ ପିଲାମାନେ ରାସ୍ତାରେ ଚାଲି ଚାଲି ଯାଉଥିବାର ଦେଖିବାକୁ ମିଳିଥିଲା। ପରେ ଘଟଣାସ୍ଥଳରେ ସୁନାବେଡ଼ା ଥାନାଧିକାରୀ ନିର୍ମଳାଙ୍କର ନେତୃତ୍ୱରେ ଟ୍ରାଫିକ ଜାମ୍ ନିୟନ୍ତ୍ରିତ କରାଯାଇଥିଲା ଓ ଗାଡ଼ିଗୁଡ଼ିକ ନିଜ ଲକ୍ଷ୍ୟସ୍ଥଳକୁ ଯାଇଥିଲେ। ସୂଚନାଯୋଗ୍ୟ, କିଛି ଦିନ ତଳେ ଜିଲ୍ଲା ପ୍ରଶାସନଠୁ ଧରି ଜନପ୍ରତିନିଧି ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର ଏହି କାର୍ଯ୍ୟକୁ ଅସନ୍ତୋଷ ଝାଡ଼ିଥିବା ବେଳେ ଆଉ ଶୀଘ୍ର ରାସ୍ତା କାମ ସାରିବାକୁ ପ୍ରଶାସନ ତାଗିଦ କରିଥିବା ବେଳେ ଆଜିର ଏହି ଘଟଣା କର୍ତ୍ତୃପକ୍ଷଙ୍କର ମନମୁଖୀ କାର୍ଯ୍ୟକଳାପର ଏକ ଉଦାହରଣ ବୋଲି ସାଧାରଣରେ ଆଲୋଚନା ହେଉଛି। କୋରାପୁଟରୁ ବ୍ୟୁରୋ ଚିଫ୍ ଦିଲୀପ ଚେଟିଙ୍କ ରିପୋର୍ଟ, ମୋ ସମ୍ବାଦ। ଆପଣ କୋଉଠୁ ଆସୁଥିଲେ, କୋଉଠି ମୁଁ ଯାଉଥିଲେ? ରାୟପୁରରୁ ଆସୁଛି। ଏଠି ସିଙ୍ଗୁଡ଼ା ପିଆଜ ଲୋଡ଼ କରିଛି, ଖାଲି ହେବ। ସକାଳୁ କରିବ 7ଟା ବେଳରୁ ଲାଗିଛି ମୁଁ। 7ଟା ବେଲେ ଯାଇ ତ ଏବେ 12ଟା ହେଲା ବୋଲେ ତ ରାସ୍ତା ଖୋଲୁନି। କ'ଣ ଡିଭାଇଡ଼ର କେମିତି ବନାଉଛନ୍ତି? ସବୁଆଡ଼େ ଖୋଲି ଦେଇଛନ୍ତି। କେଉଁଠି ଡିଭାଇଡ଼ର ବୋଲେ ପକ୍କା ବନାଇଥିଲେ ସିନା କ'ଣ ହେବ। ସବୁ ମାଟିରେ ଯାହା ହେଲେ ଇଏ କରୁଛନ୍ତି। ସେ ପ୍ରଶାସନ ବି କିଛି ନାହିଁ, ଆସୁଛନ୍ତି ଯାଉଛନ୍ତି, କିଛି ନାହିଁ। ଲୋକମାନେ ସୁବିଧା ଏକା। କ'ଣ ଚାହୁଁଛନ୍ତି ଆପଣ? ଏଟାକୁ ସମାଧାନ କରିଥିଲେ ଟିକେ ଶୀଘ୍ର ଭଲ ହେଇଥାନ୍ତା, ଆଉ କ'ଣ? ଦେଖନ୍ତୁ, ରାସ୍ତାରେ ଗାଡ଼ି ରହିଛି, ଖାଇବା ପିଇବା ଅସୁବିଧା, ଯେଉଁ ଜାଗାରେ ଗାଡ଼ି ରହିଛି, ତ କ'ଣ କହିବେ? ଅସୁବିଧା ଠିକ୍ ଅଛି, ହେଲେ କ'ଣ କହିବ, ଏଇଟା ତ ଆମେ ଗୋଟେ ଲୋକ କଲେ ତ ହେବ ନାହିଁ। ଏଠି ଯାଇକିରି